ମୁଁ ଯାଉଛି ଗ୍ରାମ ଦେବତୀଙ୍କ ପାଖକୁ। ସେଠି ଆମର ଯଜ୍ଞ ଅନୁଷ୍ଠିତ ହେଉଛି, ବାର୍ଷିକ ଯଜ୍ଞ ଉତ୍ସବ। ସେଠି ସମସ୍ତେ ସ୍ତ୍ରୀ ଲୋକମାନେ ଶୁଦ୍ଧପୂତ ହୋଇ କଳସ ବୁଡ଼େଇକି ସେଇ ଯୋଗରେ ଯଜ୍ଞ କର୍ମରେ ଯୋଗ ଦେଉଛନ୍ତି। ଗ୍ରାମର ଲୋକମାନେ ମଧ୍ୟ ସେଠି ସମସ୍ତେ ଉତ୍ସୁକତାର ସହିତ ଯୋଗ ଦେଇଛନ୍ତି। ମନ୍ଦିର ବେଢ଼ା ପରିସର ପରିଷ୍କାର ପରିଚ୍ଛନ୍ନ ଅଛି। ବ୍ରାହ୍ମଣମାନେ ନିମନ୍ତ୍ରିତ ହୋଇଛନ୍ତି ଯଜ୍ଞ ପାଇଁ। ସେଠି ଗ୍ରାମ ଦେବତୀଙ୍କୁ ପ୍ରଣାମ କରି ମୁଁ ସେଇମାନଙ୍କ ସାଙ୍ଗରେ କିଛି ସମୟ ବସିଲି ଶ୍ରଦ୍ଧାର ସହିତ। ତାପରେ ଦେଖନ୍ତୁ ଆମର କେମିତି ଗ୍ରାମ ଦେବତୀ ସୁନ୍ଦର ଭାବରେ ସଜା ହେଇଛନ୍ତି ଫୁଲହାରରେ। ମନ୍ଦିରର ବେଢ଼ା ବି ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି, ଭଲ ଲାଗୁଛି। ସେଠି ଯଜ୍ଞ ହେଲେ ଘିଅ ଆହୁତି ଦିଆଯାଏ। ଘିଅ ଆହୁତି ଦେଲେ ସେଇଟା ବାୟୁମଣ୍ଡଳରେ ମିଶି ଶୁଦ୍ଧ ବାୟୁ ତିଆରି କରେ। ସେଇ ବାୟୁ ସେବନ କଲେ ଆମେ ସୁସ୍ଥ ରହୁ। ତେଣୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକ ସମସ୍ତଙ୍କ ସହଯୋଗରେ ସମସ୍ତେ ଯଜ୍ଞ ଅନୁଷ୍ଠାନ କରିବା କଥା। ଏଠି ରୋଷେଇ ହେଉଛି ସାତ୍ତ୍ୱିକ ଆହାର ସମସ୍ତଙ୍କ ପାଇଁ। ସମସ୍ତେ ଏକତ୍ରିତ ବସି ସେବନ କରିବେ। ଆଉ ସେଠି ବି ସହଯୋଗ ସମସ୍ତେ କରୁଛନ୍ତି। କେହି ପାରିଶ୍ରମିକ କେହି ନେଉନାହାନ୍ତି, ସମସ୍ତେ ଶ୍ରମଦାନ କରୁଛନ୍ତି। ଏଠି କଳସ ବଡ଼ା ହେଇକି ରଖା ହେଇଛି। ଏଠି ଯଜ୍ଞ କାମ ଚାଲିଛି। ବହୁତ ଭଲ ଲାଗୁଛି ପରିବେଶ। ଆଉ ମାଆଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଗ୍ରାମବାସୀମାନେ ସୁଖ ଶାନ୍ତିରେ ରୁହନ୍ତୁ।